ମିତା ଗୁଡ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲର ଭଜା ରେସିପିଟି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ଏଠି ମୁଁ କିଛି କଖାରୁ ଫୁଲ ନେଇଛି। ଏବେ ମୁଁ କଖାରୁ ଫୁଲକୁ ଭଲ ଭାବରେ ତାକୁ ବାଛିଦେବି। ଦେଖନ୍ତୁ, ମୁଁ କେମିତି ଭାବରେ କଖାରୁ ଫୁଲକୁ ବାଛୁଛି। ଏହିପରି ଭାବରେ ଆମେ ସବୁତକ ଫୁଲକୁ ଭଲ ଭାବରେ ବାଛିଦେବା। ଏବେ ମୁଁ ସବୁତକ କଖାରୁ ଫୁଲକୁ ଭଲ ଭାବରେ ପାଣିରେ ଗୋଟି ଗୋଟି କରି ଧୋଇଦେବି। ମୁଁ ଏଠି ବତୁରା ଅରୁଆ ଚାଉଳ ନେଇଛି। ତାକୁ 2 ଘଣ୍ଟା ପୂର୍ବରୁ ମୁଁ ବତୁରେଇକି ରଖିଥିଲି। ଖଣ୍ଡେ ଛୋଟ ପିସ୍ ଅଦା, ଦୁଇଟି ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା। ଏବେ ଆମେ ଆକୁ ଗ୍ରାଇଣ୍ଡର ଜାର୍ରେ ଭଲକି ତାକୁ ବାଟିଦେବା। ଦେଖନ୍ତୁ, ଏବେ ମୋର ପେଷ୍ଟଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ପେଷ୍ଟ ଯଦି ଡବଲ୍ ହୋଇଯାଇଥିବ, ତାକୁ ଆଉ ଟିକେ ପାଣି ଦ୍ୱାରା ଟିକେ ପତଳା କରିଦେବା। ବେଶୀ ପତଳା କରିବା ନାହିଁ। ସେଇଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ, ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ବି ପକାଇ ପାରିବେ। ତାକୁ ଭଲ ଭାବରେ ବେଟରଟିକୁ ଗୋଳେଇ ଦେବା। ଏବେ ମୁଁ କଖାରୁ ଫୁଲକୁ କେମିତି ଭାବରେ ତାକୁ ମୋଡ଼ିକି ଦେଖାଉଛି, ଆପଣମାନେ ଦେଖନ୍ତୁ। କଖାରୁ ଫୁଲଟି ବରାଟି ମୋଟା ହେଇକି ବହୁତ ଭଲ ଲାଗିବ, ବେଶୀ ପତଳା ହେବନି। ଫୁଲଟିକୁ ଆମେ ଏମିତି ଭାବରେ ମୋଡ଼ିଦେବା। ଏହି ରେସିପିଟି ଖୁବ୍ ସହଜ ଏବଂ କମ୍ ସମୟରେ ହେଇଯାଇଥାଏ। ଏବେ ମୁଁ ତାୱାରେ 2 ଚାମଚ ତେଲ ଦେଇଛି। ତେଲ ଦେଲା ପରେ, ତେଲଟି ଗରମ ହେଲା ପରେ ଏବେ ମୁଁ କଖାରୁ ଫୁଲକୁ ପିଠଉରେ ବୁଡ଼େଇକି ତାକୁ ଗୋଟି ଗୋଟି କରି ତାୱା ସାରା ଥୋଇଦେବି। ଏବେ ଆମେ କଖାରୁ ଫୁଲକୁ 1 ମିନିଟ୍ ଛାଡ଼ିଦେବା। 1 ମିନିଟ୍ ପରେ ଦେଖନ୍ତୁ, କଖାରୁ ଫୁଲଟି ଗୋଟା ସାଇଡ଼୍ ହେଇଗଲାଣି। ଆମେ ଏବେ ଆର ସାଇଡ଼୍କୁ ଓଲଟେଇ ଦେବା। ଓଲଟେଇ ଗୋଟିଏ ଭଲ ଭାବରେ ତାକୁ ପିଠା ଖଡ଼ିକାରେ ଚାପିଦେବା, ଭଲ ଭାବେ ଯେମିତି ଆର ପାଖ ଭଲ ଭାବରେ ସିଝିଯିବ। ଏମିତି ଭାବରେ କଖାରୁ ଫୁଲର ପିଠଉ କରି ଆପଣମାନେ ପଖାଳରେ ବା ଗରମ ଭାତରେ ବା ଯେକୌଣସି ଭାତରେ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏମିତି ଗରମ ଗରମ କଖାରୁ ଫୁଲର ପିଠଉ କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ସବୁବେଳେ ଓଡ଼ିଆ ଅଥେଣ୍ଟିକ୍ ରେସିପି, କମ୍ ତେଲରେ ହେଉଥିବା ରେସିପି ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ରେସିପିଟି କେମିତି ହେଇଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।